ଓମ୍ ଶାନ୍ତି ଆଜି ବାର ମାର୍ଚ୍ଚ ଦୁଇହଜାର ତେଇଶର ଅବ୍ୟକ୍ତ ବାପଦାଦାଙ୍କର ଅନମଲ ମଧୁର ମହାବାକ୍ୟ ପୁନରାବୃତ୍ତି ଅଠର ଜାନୁଆରୀ ଉଣେଇଶହ ଚଉରାନବେର ମୁରଲୀର ଟପିକ୍ ବ୍ରାହ୍ମଣ ଜୀବନର ଆଦି ବରଦାନ ସ୍ନେହର ଶକ୍ତି ଆଜି ଚାରିଆଡ଼ର ସବୁ ପିଲାମାନଙ୍କର ସ୍ନେହଭରା ସ୍କୃତି ସମର୍ଥ ବାପଦାଦାଙ୍କ ନିକଟରେ ସ୍ନେହର ସାଗର ଭଳି ପହଞ୍ଚି ଯାଉଛି ପ୍ରତ୍ୟେକ ସନ୍ତାନର ହୃଦୟରେ ଦିଲାରାମ ବାବା ସମାହିତ ହୋଇଯାଇଛନ୍ତି ଏବଂ ଦିଲାରାମଙ୍କର ଦିଲ୍ରେ ଅର୍ଥାତ୍ ହୃଦୟରେ ସମସ୍ତ ସ୍ନେହୀ ପିଲାମାନେ ସମାହିତ ହୋଇଯାଇଛନ୍ତି ତେବେ ସ୍ନେହ ଏକ ବହୁତ ବଡ଼ ଶକ୍ତି ନମ୍ଘର ୱାନ୍ ସ୍ନେହର ଶକ୍ତି ମେହନତକୁ ସହଜ କରିଦିଏ ଯେଉଁଠାରେ ମହବତ ଅର୍ଥାତ୍ ପ୍ରେମ ଭାବ ରହିଛି ସେଠାରେ ମେହେନତର ଅନୁଭବ ହୁଏ ନାହିଁ ବରଂ ମେହନତ ମନୋରଞ୍ଜନ ପାଲଟିଯାଏ ଖେଳ ଭଳି ଲାଗେ ନମ୍ଘର ଦୁଇ ସ୍ନେହର ଶକ୍ତି ଦେହ ଏବଂ ଦେହର ଦୁନିଆକୁ ଗୋଟିଏ ସେକେଣ୍ଡରେ ଭୁଲାଇ ଦିଏ ସ୍ନେହ ଆଧାରରେ ଯାହାକିଛି ଭୁଲିବାକୁ ଚାହିଁବ ତାକୁ ଭୁଲିପାରିବ ଏବଂ ଯାହା ମନେ ପକାଇବାକୁ ଚାହିଁବ ସେଥିରେ ମଜି ଯାଇପାରିବ ନମ୍ଘର ତିନ ସ୍ନେହର ସହଜରେ ସମର୍ପଣ କରାଇଦିଏ ନମ୍ଘର ଚାର ସ୍ନେହର ଶକ୍ତି ବାବାଙ୍କ ସମାନ କରିଦିଏ ନମ୍ଘର ପାଞ୍ଚ ସର୍ବଦା ପରମାତ୍ମାଙ୍କର ସଙ୍ଗର ଅନୁଭବ କରାଇଥାଏ ନମ୍ଘର ଛ ସ୍ହ ସର୍ବଦା ନିଜ ଉପରେ ବାବାଙ୍କର ଆଶୀର୍ବାଦର ହାତ ଛତ୍ରଛାୟା ଭଳି ଅନୁଭବ କରାଇଥାଏ ନମ୍ବର ସାତ ସ୍ନେହ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଏ ଏବଂ ଏତେ ସହଜ କରିଦିଏ ଯେପରିକି କାର୍ଯ୍ୟଟି ପୂର୍ବରୁ ହିଁ ହୋଇସାରିଛି ନମ୍ବର ଆଠ ସ୍ନେହ ସବୁ ସମୟରେ ନିଶ୍ଚିତ ସ୍ଥିତିର ଅନୁଭବ କରାଇଥାଏ ନମ୍ବର ନଅ ସ୍ନେହ ପ୍ରତ୍ୟେକ କର୍ମରେ ନିଶ୍ଚିତ ବିଜୟୀ ସ୍ଥିତିର ଅନୁଭବ କରାଇଥାଏ ତେବେ ତୁମେମାନେ ଏହିଭଳି ସ୍ନେହର ଶକ୍ତିକୁ ଅନୁଭବ କରୁଛ ନା ବାପଦାତା ଜାଣିଛନ୍ତି ଯେ ଏମାନେ ଅନେକ ଜନ୍ମ ଧରି ଅନେକ ପ୍ରକାରର ମେହନତ କରିଆସିଛନ୍ତି ସେଥିପାଇଁ ବାପଦାତା ମେହନତରୁ ମୁକ୍ତ ହେବା ପାଇଁ ସହଜ ବିଧି ସ୍ନେହର ଶକ୍ତିକୁ ବରଦାନ ରୂପରେ ସବୁ ପିଲାମାନଙ୍କୁ ଦେଉଛନ୍ତି ତେଣୁ ନିଜର ବ୍ରାହ୍ମଣ ଜୀବନର ଆଦି ସମୟକୁ ମନେ ପକାଉ ଜନ୍ମ ହେବା ମାତ୍ରକେ ସ୍ନେହର ଶକ୍ତି ହିଁ ସମସ୍ତଙ୍କୁ ନୂଆ ଜୀବନ ପ୍ରଦାନ କରିଛି ତୁମେମାନେ କ'ଣ ସ୍ନେହର ଅନୁଭୂତି କରିବା ପାଇଁ କୌଣସି ମେହନତ କରିଛ କି କିଛି ମେହନତ କରିବାକୁ ପଡ଼ିଛି ସହଜରେ ଅନୁଭବ କରିଛ ନା ତେବେ ଆଦିଜନ୍ମର ଅନୁଭୂତି ହିଁ ତୁମ ପାଇଁ ବରଦାନ ଅଟେ ସ୍ନେହ ଭିତରେ ହିଁ ତୁମେମାନେ ହଜିଯାଇଛ ତେଣୁ ଏହି ସ୍ନେହର ବରଦାନକୁ ସର୍ବଦା ସ୍କୃତିରେ ରଖ ମେହନତ କରିବା ସମୟରେ ଏହି ବରଦାନ ଦ୍ୱାରା ମେହନତକୁ ମଧ୍ୟ ପରିବର୍ତ୍ତନ କରିପାରିବ ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଭଲ ଲାଗୁନାହିଁ ତେବେ ସ୍ନେହର ଶକ୍ତିର ବିସ୍କୃତି ହିଁ ମେହନତର ଅନୁଭବ କରାଇଥାଏ ଦଶ ନମ୍ଘର ଯେତେବି ବଡ଼ ଏବଂ ଯେପରି ବି ପରିସ୍ଥିତି ହୋଇଥାଉ କିନ୍ତୁ ସ୍ନେହ ଆଧାରରେ ପ୍ରେମ ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲୁକା ହୋଇଯିବ ଅର୍ଥାତ ପଥରକୁ ପାଣି କରିପାରିବ କେତେ ବି ବଡ଼ ମାୟାର ବିକରାଳ ରୂପ ବା ରାଜକୀୟ ରୂପ ତୁମକୁ ସାମ୍ନା କରୁ କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ସ୍ନେହର ସାଗରରେ ସମାହିତ ହୋଇଯାଉ ତେବେ ମାୟାର ସାମ୍ନା କରିବା ସମାପ୍ତ ହୋଇଯିବ ତୁମମାନଙ୍କର ଏହି ସମାହିତ ହେବାର ଶକ୍ତି ଛୁ ମନ୍ତ୍ର ନୁହେଁ କିନ୍ତୁ ଶିବ ମନ୍ତ୍ର ପାଲଟିଯିବ ତେବେ ସମସ୍ତଙ୍କ ନିକଟରେ ଏହି ଶିବ ମନ୍ତ୍ରର ଶକ୍ତି ଅଛି ନା ହଜିଯାଇଛି ତେଣୁ ସମସ୍ତେ ଶିବବାଙ୍କର ସ୍ନେହର ସାଗରରେ ସମାହିତ ହୋଇଯାଉ କେବଳ ବୁଡ଼ ପକାଇବାସ ନାହିଁ କେବଳ ବୁଡ଼ ପକାଇ ବାହାରି ଆସ ନାହିଁ କେବଳ ଠିକ ମିଠା ବାବା ପ୍ୟାରା ବାବା କହି କିଛି ସମୟ ସ୍କୃତିରେ ରହିବା ଅର୍ଥ ବୁଡ଼ ପକାଇ ବାହାରି ଆସିବା ଯାହାଦ୍ୱାରା ତୁମ ଉପରେ ମାୟାର ଦୃଷ୍ଟି ପଡ଼ିଯାଉଛି ତେଣୁ ସ୍ନେହର ସାଗରରେ ସମାହିତ ହୋଇଗଲେ ମାୟାର ଦୃଷ୍ଟିରୁ ଆପେ ଆପେ ଦୂରେଇ ଯିବ ଯଦି ଅନ୍ୟ କିଛି ବି ମନେ ନ ପଡ଼ୁଛି ତେବେ ସ୍ନେହର ଶକ୍ତି ତୁମମାନଙ୍କର ଜନ୍ମ ସମୟରେ ବରଦାନ ସେହି ବରଦାନ ଭିତରେ ହଜିଯାଉ ତେବେ ହଜିଯିବା ତ ଜାଣିଛ ନା ସ୍ନେହ କରିବା ତ ସହଜ ଅଟେ ନା ସମସ୍ତଙ୍କର ଅନୁଭବ ତ ଅଛି ନା ଏମିତି କହିଅଛ କି ଯାହାକୁ ବ୍ରାହ୍ମଣ ଜୀବନରେ ଆତ୍ମିକ ସ୍ନେହର ଅନୁଭବ ନାହିଁ କେହି ଅଛନ୍ତି କି ନମ୍ବର ଏଗାର ସ୍ନେହ ହିଁ ସହଯୋଗ ଏବଂ ସ୍ନେହରେ ସମାହିତ ହୋଇଯିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ସ୍ନେହ ହିଁ ସହଜ ଯୋଗ ଏବଂ ସ୍ନେହରେ ସମାହିତ ହୋଇଯିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ବାର ନମ୍ଘର ଆଜି ଦିନର ମହତ୍ଵ ମଧ୍ୟ ସ୍ନେହ ହିଁ ଅଟେ ଅମୃତବେଳାଠାରୁ ବିଶେଷ କରି କେଉଁ ଲହଡ଼ିରେ ଖେଳୁଛ ବାପ୍ଦାଦାଙ୍କର ସ୍ନେହର ଲହଡ଼ିରେ ହିଁ ଖେଳୁଛ ସର୍ବବ୍ରାହ୍ମଣ ଆତ୍ମାଙ୍କ ଭିତରେ ଏକମାତ୍ର ବାବାଙ୍କର ସ୍କୃତି ବିନା ଆଉ କୌଣସି ସ୍କୃତି ଅଛି କି ତେବେ ସହଜରେ ସ୍କୃତି ରହୁଛି ନା ମେହନତ କରିବାକୁ ପଡ଼ିଛି ତେବେ ଏହା ଏତେ ସହଜ କିପରି ହେଲା କେବଳ ସ୍ନେହ କାରଣରୁ ତେବେ କ'ଣ ଆଜି ଦିନଟି ହିଁ କେବଳ ସ୍ନେହର ଦିନ ସଙ୍ଗମ ଯୁଗ ହିଁ ହେଉଛି ପରମାତ୍ମାଙ୍କଠାରୁ ସ୍ନେହ ପ୍ରାପ୍ତି କରିବାର ଯୁଗ ତେଣୁ ଯୁଗର ମହତ୍ତ୍ୱକୁ ଜାଣି ସ୍ନେହର ଅନୁଭୂତିଗୁଡ଼ିକୁ ଅନୁଭବ କର ସ୍ନେହର ସାଗର ପିତା ସ୍ନେହର ହୀରାମତିର ଥାଳି ସବୁ ଭରପୁର କରିଦେଉଛନ୍ତି ତେଣୁ ନିଜକୁ ସର୍ବଦା ଭରପୁର କରିନିଅ ଅଳ୍ପ କିଛି ଅନୁଭବ କରି ଖୁସି ହୋଇଯାଅ ନାହିଁ କିନ୍ତୁ ଖୁସି ରୂପକ ସମ୍ପତ୍ତିରେ ଭରପୁର ହୁଅ ଭବିଷ୍ୟତରେ ତ ସ୍ଥୁଳ ହୀରାମତିରେ ସଜେଇ ହେବ କିନ୍ତୁ ଏହି ପରମାତ୍ମା ସ୍ନେହର ହୀରାମତି ଅତି ଅମୂଲ୍ୟ ଅଟେ ତେଣୁ ଏଥିରେ ହିଁ ସର୍ବଦା ସଜବାଜ ହୋଇ ରୁହ ଚାରିଆଡ଼େ ପିଲାମାନଙ୍କର ମନେ ପକାଇବାର ତଥା ସ୍ନେହର ଗୀତ ତ ବାପଦାଦା ଶୁଣି ଆସୁଛନ୍ତି କିନ୍ତୁ ଆଜି ବିଶେଷ ସ୍ନେହସ୍ୱରୂପ ପିଲାମାନଙ୍କୁ ସ୍ନେହର ପ୍ରତିଦାନରେ ସଦା ସ୍ନେହୀ ଭବର ବରଦାନ ଦ୍ୱାରା ସହଜରେ ଉଡ଼ିବାର କଳାର ବରଦାନ ପୁନର୍ବାର ଦେଉଛନ୍ତି ଯେପରି ଛୋଟ ପିଲାମାନେ କୌଣସି ପ୍ରକାରର ପରିସ୍ଥିତି ସମୟରେ ବା କୌଣସି ବିପଦ ଆସିଗଲେ ମା ବାପାଙ୍କ କଳରେ ଲୁଚି ଚାହାନ୍ତି ସେହିଭଳି ତୁମେମାନେ ମଧ୍ୟ ଗୋଟିଏ ସେକେଣ୍ଡରେ ବାପାଙ୍କର ସ୍ନେହ ରୂପକ କଳରେ ବସିଯାଅ ତାହା ହେଲେ ସବୁ ପ୍ରକାରର ମେହେନତରୁ ମୁକ୍ତ ହୋଇଯିବ ଗୋଟିଏ ସେକେଣ୍ଡରେ ଉଡ଼ିବାର କଳା ଦ୍ୱାରା ବାପଦାଦାଙ୍କ ନିକଟରେ ପହଞ୍ଚିଯାଉ ତେବେ ମାୟା ଯେକୌଣସି ସ୍ୱରୂପରେ ଆସିଥାଉ ନା କାହିଁକି ଉଡ଼ିବାର କଳା ଦ୍ୱାରା ବାପଦାଦାଙ୍କ ନିକଟରେ ପହଞ୍ଚିଯାଉ ତେବେ ମାୟା ଯେକୌଣସି ସ୍ୱରୂପରେ ଆସିଯାଉନା କାହିଁକି କିନ୍ତୁ ଦୂରରୁ ମଧ୍ୟ ତୁମକୁ ଛୁଇଁ ପାରିବ ନାହିଁ କାହିଁକିନା ପରମାତ୍ମା ଛତ୍ରଛାୟା ତଳକୁ ମାୟା ଆସିବା ତ ଦୂରର କଥା କିନ୍ତୁ ତାହାର ଛାଇ ମଧ୍ୟ ପଡ଼ିପାରିବ ନାହିଁ ତେଣୁ ଛୋଟ ପିଲା ହୋଇଯିବା ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିବା ତେଣୁ ଛୋଟପିଲା ହେବା ତ ଭଲ କଥା ନା ଛୋଟପିଲା ହେବାର ଅର୍ଥ ହେଲା ସ୍ନେହରେ ସମାହିତ ହୋଇଯିବା ଆଚ୍ଛା ଚାରିଆଡ଼ର ଦିଲାରାମଙ୍କର ଦିଲ୍ରେ ସମାହିତ ହୋଇଥିବା ପିଲାମାନଙ୍କୁ ସର୍ବଦା ମେହନତକୁ ମହବତରେ ଅର୍ଥାତ ସ୍ନେହରେ ପରିବର୍ତ୍ତନ କରୁଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ ସର୍ବଦା ପରମାତ୍ମ ସ୍ନେହ ପ୍ରାପ୍ତ କରିବାର ଏବଂ ସଙ୍ଗମ ଯୁଗକୁ ମହାନ ଯୁଗ ରୂପରେ ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ସ୍ନେହର ଶକ୍ତି ଦ୍ୱାରା ବାବାଙ୍କର ସଂଘ ଏବଂ ଆଶୀର୍ବାଦର ହାତର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ କରାଉଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇ ରହିଥିବା ସମାନ ପିଲାମାନଙ୍କୁ ସ୍ନେହର ସାଗର ବାପ୍ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ ଆମ ଆତ୍ମିକ ପିଲାମାନଙ୍କର ମଧ୍ୟ ବାପଦାଦାଙ୍କୁ ଦାଦୀମାନଙ୍କ ସହିତ ସାକ୍ଷାତ ଆଜି ଦିନରେ କ'ଣ କ'ଣ ସବୁ ମନେପଡ଼ୁଥିଲା ବିଶେଷ ୱିଲ୍ ପାୱାର ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତି ପ୍ରଦାନ କରିବାର ହାତ ମନେପଡ଼ୁଥିଲା তবে পাওয়ার তো সবুক সহজরে করাই দিয়ে তেম বাবা অধিক মনে পড়ু লে না বাপ দাদা উভয় মনে পড়ুলে পুণিবি ব্রহ্মবাবাঙ্কর স্মৃতির চরিত্র সবু প বিশেষ ভাবে মনে পড়ুয়া ব্রহ্মবাবা মধ্য সেত ব্রহ্ম হলে যেতে বাবা এবং দাদা যুগল হলে পরমাত্মারা ব্রহ্মবাবাঙ্কর কর্তব্য আর ଏହି ଅବ୍ୟକ୍ତ ସ୍ୱରୂପର ଅବ୍ୟକ୍ତ ରୂପର ଚରିତ୍ର ମଧ୍ୟ ସମସ୍ତଙ୍କଠାରୁ ଭିନ୍ନ ଏବଂ ସମସ୍ତଙ୍କୁ ପ୍ରିୟ ଅଟେ ପଚିଶ ବର୍ଷର ସେବାର ଇତିହାସକୁ ଆରମ୍ଭରୁ ମନେପକାଅ କେତେ ତୀବ୍ର ଗତିରେ ସେବାର ଇତିହାସ ସୃଷ୍ଟି ହୋଇଛି ଅବ୍ୟକ୍ତ ହେବା ଅର୍ଥାତ୍ ତୀବ୍ର ବେଗରେ ସବୁ କାର୍ଯ୍ୟ ହେବା ସମୟର ପରିବର୍ତ୍ତନ ମଧ୍ୟ ତୀବ୍ର ଗତିରେ ହୋଇଛି ଏବଂ ସେବାର ବୃଦ୍ଧି ମଧ୍ୟ ତୀବ୍ର ବେଗରେ ହୋଇଛି ତୀବ୍ରପେକି ହୋଇଯାଇଛି ନା ସେଥିପାଇଁ ଅବ୍ୟକ୍ତ ହେବା ଦ୍ୱାରା ସମୟକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି ଏବଂ ସେବାକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି ଅବ୍ୟକ୍ତ ପାଟ ସମୟରେ ଆସିଥିବା ଆତ୍ମାମାନଙ୍କୁ ମଧ୍ୟ ପୁରୁଷାର୍ଥରେ ତୀବ୍ର ଗତିର ଭାଗ୍ୟ ସହଜରେ ମିଳିଯାଇଛି ଅବ୍ୟକ୍ତ ପାଟ ସମୟରେ ଆସିଥିବା ଆତ୍ମାମାନଙ୍କୁ ଲାଷ୍ଟ ସ ଫାଷ୍ଟ ଏବଂ ଫାଷ୍ଟ ସ ଫାଷ୍ଟ ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଦ୍ଧ କରି ପ୍ରଥମ ନମ୍ଘରରେ ଆସିପାରିବାର ବରଦାନ ମିଳିଛି ସଭା ଆଡ଼କୁ ଚାହିଁ ତେଣୁ ଏହି ବରଦାନକୁ କେବଳ ସ୍କୃତିରେ ହିଁ ସୀମିତ ନ ରଖି କାର୍ଯ୍ୟରେ ଲଗାଅ ସମୟ ଅନୁସାରେ ବରଦାନକୁ ସ୍ୱରୂପରେ ଆଣ ଏବଂ ବରଦାନକୁ ସ୍ୱରୂପରେ ଆଣିବା ଦ୍ୱାରା ଆପେ ଆପେ ତୀବ୍ର ଗତିର ଅନୁଭବ କରିବ ଏବଂ ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଦେବ ତେଣୁ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ ବାପଦାଦାଙ୍କର ଏବଂ ନିମିତ୍ତ ଆତ୍ମାମାନଙ୍କର ତୁମମାନଙ୍କ ପ୍ରତି ବିଶ୍ୱାସ କରି ସର୍ବଦା ଆଗକୁ ଆଗକୁ ଉଡ଼ି ଚାଲିବାର ଆଶୀର୍ବାଦ ରହିଛି ଏହିଭଳି ଅନୁଭବ କରୁଛ ନା ଦାଦୀମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି କେବଳ ଏହାର ଫାଇଦା ନିଅ ତେବେ ମିଳୁଛି ତ ବହୁତ କିନ୍ତୁ ବ୍ୟବହାର କରୁଛ କମ୍ କେବଳ ବୁଦ୍ଧିରେ ଗୋଟିଏ କଣରେ ରଖି ବସିଯାଉ ନାହିଁ ଖାଅ ପିଅ ଖର୍ଚ୍ଚ କର ଅର୍ଥାତ୍ ସୁଅ ପ୍ରତି ଏବଂ ସେବା ପ୍ରତି ବ୍ୟବହାର କର ତେବେ ବ୍ୟବହାର କରିବା ଜଣାଅଛି ନା କେବଳ ସାଇତି ରଖିବା ଜାଣିଛ କେବଳ ବହୁତ ଭଲ ବହୁତ ଭଲ କହିବା ଅର୍ଥ ସାଇତି ରଖିବା ଭଲ ଜିନିଷକୁ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଅ ଏଠାରେ ଖର୍ଚ୍ଚ କରିବା ଅର୍ଥାତ୍ ବଢାଇବା ଯେପରି ଆଜିକାଲି ମୂଲ୍ୟବାନ ବସ୍ତୁଗୁଡ଼ିକୁ ଲକରରେ ରଖିବାର ଫ୍ୟାସନ ହୋଇଗଲାଣି ବ୍ୟବହାର କରୁନାହାନ୍ତି କିନ୍ତୁ ଲକର ଭିତରେ ରଖି ଖୁସି ହେଉଛନ୍ତି ସେହିପରି ପିଲାମାନେ ମଧ୍ୟ କହୁଛନ୍ତି ଏହି ଜ୍ଞାନର ପଏଣ୍ଟ ଗୁଡ଼ିକ ବହୁତ ଭଲ ବିଧି ମଧ୍ୟ ବହୁତ ଭଲ ଏହିଭଳି ବୁଦ୍ଧି ରୂପୀ ଲକର ଭିତରେ ରଖି ଖୁସି ହୋଇଯାଉଛନ୍ତି ତେବେ ତୁମେମାନେ ମଧ୍ୟ ଲକର ଭିତରେ ରଖୁଛ ନା ବ୍ୟବହାର କରୁଛ ଆଚ୍ଛା ପାଣ୍ଡବ ସେନାଙ୍କର ହାଲଚାଲ କ'ଣ ଭଲ କେବଳ ଭଲ ଭଲ କହିବା ବାଲା ତ ନୁହେଁ ନା ଏଭଳି ସେନାବାହିନୀ ପ୍ରସ୍ତୁତ ହେବା ଦରକାର ଯାହାକି ଗୋଟିଏ ସେକେଣ୍ଡ ଭିତରେ ଆଦେଶ ମୁତାବକ କାର୍ଯ୍ୟ କରୁଥିବ ଏହିଭଳି ପ୍ରସ୍ତୁତ ହେଲେଣି ଶକ୍ତି ସେନା ପ୍ରସ୍ତୁତ ହେଲେଣି ତେବେ ଶକ୍ତିମାନଙ୍କର ସେବା ଅଲଗା ଏବଂ ପାଣ୍ଡବମାନଙ୍କର ସେବା ଅଲଗା ପାଣ୍ଡବମାନଙ୍କର ସହଯୋଗ ବିନା ଶକ୍ତିମାନେ ମଧ୍ୟ ଚାଲିପାରିବେ ନାହିଁ ଶକ୍ତିମାନଙ୍କର ସହଯୋଗ ବିନା ପାଣ୍ଡବମାନେ ମଧ୍ୟ ଚାଲି ପାରିବେ ନାହିଁ ଦାଦିଜୀ ମେକ୍ସିକୋରେ ହୋଇଥିବା ସମ୍ମିଳନୀର ସମାଚାର ବାପଦାଦାଙ୍କୁ ଶୁଣାଇଲେ ଏହା ତ ଭଲ କଥା ଯାହାକି ବୈଜ୍ଞାନିକମାନେ ସର୍ବଦା ନିଜ କାମରେ ଲାଗି ରହିଛନ୍ତି ପ୍ରୟୋଗ କରିବାରେ ତ ସେମାନେ ବୁଦ୍ଧିମାନ ଅଟନ୍ତି ନା ଯଦି ସେମାନଙ୍କ ମଧ୍ୟରୁ ଜଣେ ବି ଯୋଗୀ ଏବଂ ପ୍ରୟୋଗୀ ହୋଇଗଲା ତେବେ ବଡ଼ରୁ ବଡ଼ ମାଇକ୍ର କାମ କରିବ ଲସ୍ ଏଞ୍ଜଲିସରେ ଭୂମିକମ୍ପ ହୋଇଯାଇଛି ଏହିଭଳି ପ୍ରକୃତି ମଧ୍ୟ ସମୟର ତୀବ୍ର ଗତିର ଲକ୍ଷଣ ସବୁ ଦେଖାଇ ଦେଉଛି ଆଚ୍ଛା ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ ଫଳର ଇଚ୍ଛାକୁ ଛାଡ଼ି ଦୟାଶୀଳ ହୋଇ ଶୁଭ ଭାବନାର ବୀଜ ବପନ କରିଚାଲ ବାପଦାଦାଙ୍କ ଦ୍ୱାରା ଏହି ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ବିଶେଷ କରି କେଉଁ ସମ୍ପତ୍ତି ମିଳିଛି ଏମିତି ତ ସମ୍ପତ୍ତି ବହୁତ ପ୍ରକାରର ଅଛି କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ହିଁ ବିଶେଷ ସମ୍ପତ୍ତି କୁହାଯାଉଛି ତେବେ ତୁମମାନଙ୍କୁ କେତେ ଶ୍ରେଷ୍ଠ ଖୁସିର ସମ୍ପତ୍ତି ମିଳିଯାଉଛି ତେବେ ଏହି ସମ୍ପତ୍ତି ସର୍ବଦା ସାଥିରେ ରହୁଛି ନା କେବେ କେବେ ଦୂରେଇ ଯାଉଛି ଯେବେକି ତୁମମାନଙ୍କୁ ଅମାପ ସମ୍ପତ୍ତି ମିଳୁଛି ତେଣୁ ସବୁ ସମୟରେ ସମ୍ପତ୍ତିକୁ କାର୍ଯ୍ୟରେ ଲଗେଇବା ଦରକାର ଲୋକମାନେ ତ ସମ୍ପତ୍ତିକୁ ଏଥିପାଇଁ ଲୁଚେଇ ରଖିଥାନ୍ତି ଯାହାକି ଅସୁବିଧା ସମୟରେ କାମରେ ଆସିବ କିନ୍ତୁ ତୁମ ପାଖରେ ତ ଅସରନ୍ତି ସମ୍ପତ୍ତି ଅଛି ଏହି ଜନ୍ମର କଥା ତ ଛାଡ଼ କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଖୁସିର ସମ୍ପତ୍ତି ସାଥିରେ ରହିବ ଯେହେତୁ ଅମାପ ସମ୍ପତ୍ତି ମିଳିଛି ତେଣୁ ଖୋଲା ହାତରେ ଖର୍ଚ୍ଚ କର ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ପ୍ରାଣ ପଛକେ ଚାଲିଯାଉ କିନ୍ତୁ ଖୁସି ନ ଯାଉ ସେଥିପାଇଁ ଖୁସିକୁ କେବେ ହେଲେ ଆଡ଼େଇ ଦିଅ ନାହିଁ ବରଂ ମହାଦାନୀ ହୋଇ ଦାନ କର କାହିଁକିନା ବର୍ତ୍ତମାନ ସମୟରେ ଆଉ ସବୁକିଛି ମିଳିପାରିବ କିନ୍ତୁ ସଚ୍ଚା ଖୁସି ମିଳିପାରିବ ନାହିଁ ଅଳ୍ପ କାଳରେ ଖୁସି ପ୍ରାପ୍ତ କରିବା ପାଇଁ ଲୋକମାନେ କେତେ ସମୟ ଏବଂ ଧନ ଖର୍ଚ୍ଚ କରୁଛନ୍ତି ପୁଣି ବି ସ୍ୱଚ୍ଚା ଖୁସି ମିଳିପାରୁନାହିଁ ତେଣୁ ଏଭଳି ଆବଶ୍ୟକତା ସମୟରେ ତୁମମାନଙ୍କୁ ମହାଦାନୀ ହେବାକୁ ପଡ଼ିବ କିପରି ବି ଅଶାନ୍ତ ଆତ୍ମା ବା ଦୁଃଖୀ ଆତ୍ମା ହୋଇଥିବ ଯଦି ତାକୁ ଖୁସିର ଅନୁଭୂତି କରାଇଦେବ কিপর ভি অশান্ত আত্মা বা দুঃখী আত্ম হয়ে থাও যদি তাকে খুশি অনুভূতি করাই দেব তেবে সে আন্তরিক আশীর্বাদ দেব তুমি দাঁত সন্তান তেণু খোলা হৃদয় বাটি চাল বা তো জনা তে বাহ কে সময় দেখুছ তুমি সমস্ত প্রতি দয়াভাব আসবা দরকার যে দুঃখ অশা ଏଣେତେଣେ ଭଟକୁଛନ୍ତି ସେମାନେ ତୁମର ପରିବାର ଅଟନ୍ତି ନା ପରିବାର ଲୋକଙ୍କୁ ତ ସହଯୋଗ ଦେବା କଥା ନା ତେଣୁ ବର୍ତ୍ତମାନ ସମୟରେ ମହାଦାନୀ ହେବା ପାଇଁ ବିଶେଷ ଭାବରେ ଦୟାଶୀଳ ସ୍ୱଭାବକୁ ଜାଗ୍ରତ କର ତୁମମାନଙ୍କର ଜଡ଼ ଚିତ୍ର ମଧ୍ୟ ବରଦାନ ଦେଉଛି ତେଣୁ ତୁମେମାନେ ମଧ୍ୟ ଚୈତନ୍ୟ ରୂପରେ ଦୟାଳୁ ହୋଇ ବରଦାନ ବାଣ୍ଟି ଚାଲ କାହିଁକିନା ସେମାନେ ବଶୀଭୂତ ଆତ୍ମା ଅଟନ୍ତି ନା କେବେବି ଏକଥା ଭାବନାହିଁ ଯେ এ মানে তো শুণবা লোক নুতি বা জ্ঞানরে চাল লোক নুহতি না তুমি মানে দয়াড়াল গায়ন মধ্য রয়েছে যে ভাবনার ফল মিলে থাকে তেম হুয়ে সে আত্ম জ্ঞান প্রতিরগ্রতি শুভ ভাবনা পুঁবি তুমরা শুভ ভাবনা সে ফলপ্রা্তি করাই দেছি তেম এভি ভাবনাহ যে এত সেবা করলে ପୁଣି ବି ଫଳ ତ କିଛି ମିଳିଲା ନାହିଁ କିନ୍ତୁ ଦୁନିଆରେ ସବୁ ଫଳ ଏହା ଭଳି ହୋଇନଥାଏ କିଛି କିଛି ଫଳ କେବଳ ସିଜିନ୍ ସମୟରେ ଫଳିଥାଏ ଆଉ କୌଣସି ଫଳ ବର୍ଷ ସାରା ଫଳିଥାଏ ତେଣୁ ସିଜିନ୍ ଫଳ କେବଳ ସିଜିନ୍ ସମୟରେ ହିଁ ଫଳିବ ନା ତେଣୁ ତୁମେମାନେ ତ ଶୁଭ ଭାବନାର ବୀଜ ବୁଣିଦେଲ ଯଦି ସିଜିନ୍ ଫଳ ହୋଇଥିବ ତେବେ ସିଜିନ୍ ଆସିଲେ ହିଁ ଫଳ ମିଳିବ ଏମିତି ବି ଦେଖ ଯେଉଁମାନେ ଚାଷବାସ କାମ କରିଥାନ୍ତି ସେମାନେ କେବେବି ଏପରି ଭାବନ୍ତି ନାହିଁ ଯେ ଏହି ବୀଜ ତ ଛଅ ମାସ ପରେ ଯାଇ ଫଳ ଦେବ ତେଣୁ ଏହି ମଞ୍ଜିକୁ ବୁଣିବା ଦରକାର ନାହିଁ ସେହିଭଳି ତୁମେମାନେ ମଧ୍ୟ ବୀଜ ବୁଣି ଚାଲ ଯଥା ସମୟରେ ସର୍ବ ଆତ୍ମାକୁ ଜାଗ୍ରତ ହେବାକୁ ହିଁ ପଡ଼ିବ ତୁମମାନଙ୍କର ଦୟା ଭାବନା ଏବଂ ଶୁଭ ଭାବନା ନିଶ୍ଚିତ ଫଳ ପ୍ରଦାନ କରିବ ଯଦି ବି କେହି ବର୍ତ୍ତମାନ ବିରୋଧ କରୁଛି ପୁଣି ବି ତୁମକୁ ଦୟାଳୁ ଭାବନା ତ୍ୟାଗ କରିବାର ନାହିଁ ବରଂ ଏହି କଥା ଭାବ ଯେ ଏହିସବୁ ବିରୋଧ ଅପମାନ ବା ଗାଳି ସବୁ ଖତ ଭଳି କାର୍ଯ୍ୟ କରିବ ଏବଂ ଆହୁରି ଭଲ ଫଳ ମିଳିବ ଯେତିକି ଗାଳି ଦେବେ ସେତିକ ତୁମର ଗୁଣଗାନ କରିବେ ସେଥିପାଇଁ ପ୍ରତ୍ୟେକ ଆତ୍ମାଙ୍କୁ ଦାତା ହୋଇ ଦେଇଚାଲ ଯଦି ଭଲ ଭାବିବେ ତେବେ ଯାଇ ଦେବୁ ତାହା ନୁହେଁ ତେବେ ତ ନେବା ବାଲା ହୋଇଗଲ ତେଣୁ ନେବାର ଇଚ୍ଛା ରଖ ନାହିଁ ଯେ ସେମାନେ ଯଦି ଭଲ ଭାବିବେ ବା ଭଲ ବୋଲିବେ କହିବେ ତେବେ ଦେବୁ ତେବେ ଦେବୁ ନା ଏହାକୁ କୁହାଯାଉଛି ଦାତାଙ୍କର ସନ୍ତାନ ମାଷ୍ଟର ଦାତା ଚାହେଁ ମନର ଶ୍ରେଷ୍ଠ ବୃତ୍ତି ଦ୍ୱାରା ହେଉ ଚାହିଁ ବାୟୁମଣ୍ଡଳ ଦ୍ୱାରା ହେଉ ଚାହିଁ ବାଣୀ ଦ୍ୱାରା ହେଉ କେବଳ ଦେଇ ଚାଲ ତେବେ ସେତିକ ଭରପୁର ଅଟେ ତ ସବୁ ପ୍ରକାରର ସମ୍ପତ୍ତି ଅଛି ତ ଡବଲ ବିଦେଶୀମାନଙ୍କୁ ଦେଖି ବାପଦାଦା ଡବଲ ଖୁସି କାହିଁକି ହେଉଛନ୍ତି କାହିଁକି ନା ସେମାନେ ଡବଲ୍ ପୁରୁଷାର୍ଥ କରୁଛନ୍ତି ପ୍ରଥମେ ତ ନିଜର ପ୍ରଥା ପରମ୍ପରାକୁ ପରିବର୍ତ୍ତନ କରିବାର ମଧ୍ୟ ପୁରୁଷାର୍ଥ କରିଛନ୍ତି ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲାଙ୍କ ଭିତରେ ଭଲ ଉମଙ୍ଗ ଉତ୍ସାହ ରହିଛି ଯଦିବା କେତେ ଉମଙ୍ଗ ଉତ୍ସାହ ତଳ ଉପର ହୋଇଯାଉଛି ତେବେ ଆଜି ଯେଉଁ ବିଧି ଶୁଣାଇଲି ସେ ସ୍ନେହ ରୂପକ କଳରେ ସମାହିତ ହୋଇଯାଉ ଲୁଚିଯାଉ ତାହା ହେଲେ ମାୟା ଆସିବ ହିଁ ନାହିଁ ଏହା ତ ସହଜ ଅଟେ ନା ବିଜ ରୂପ ସ୍ଥିତିରେ ସ୍ଥିତ ହେବା ପାଇଁ ମେହନତ ଲାଗିବ କିନ୍ତୁ ଏଥିରେ ମାୟା ଆସିବ ହିଁ ନାହିଁ ଏହା ତ ସହଜ ଅଟେ ନା ବିଜୟ ରୂପ ସ୍ଥିତିରେ ସ୍ଥିତ ହେବା ହିଁ ମେହେନତ ଲାଗିବ କିନ୍ତୁ ଏଥିରେ କୌଣସି ମେହେନତ ନାହିଁ ଆଉ କିଛି ଜଣାଥାଉ ବା ନଥାଉ କିନ୍ତୁ ସ୍ନେହରେ ବୁଡ଼ିଯିବା ତ ଜଣାଅଛି ନା ଏହା ମଧ୍ୟ ମୁସ୍କିଲେଣୁ ଏହା ହିଁ କର ଏବେ ଆଉ ମୁସ୍କିଲ ଶବ୍ଦ କହିବ ନାହିଁ ତଳକୁ ଆସିଯିବା କାରଣରୁ ଛୋଟ ଛୋଟ ଜିନିଷ ମଧ୍ୟ ବଡ଼ ଲାଗୁଛି ଯଦି ଉପରକୁ ଚାଲିଯିବ ତେବେ ବଡ଼ ଜିନିଷ ମଧ୍ୟ ଛୋଟ ଲାଗିବ ତୁମେମାନେ ଫରିସ୍ତା ଅଟ ନା ସାଧାରଣ ମାନବ ଅଟ ଫରି ତେବେ ଫରିସ୍ତା କେଉଁଠାରେ ରହେ ଉପରେ ରହେ ନା ତଳେ ରହେ ଉପରେ ତେବେ ତୁମେମାନେ ତଳେ କାହିଁକି ରହୁଛ କ'ଣ ଭଲ ଲାଗୁଛି କେବେ କେବେ ମନ ଡାକୁଛି କି ତୁମକୁ ଯିବା ପାଇଁ ନା ପୁଣି କାହିଁକି ଆସୁଛ ବାବାଙ୍କ ହାତ ଛାଡ଼ିଦେବା କାରଣରୁ ହିଁ ତଳକୁ ଆସିଯାଉଛ ତେବେ ଡବଲ ବିଦେଶୀମାନଙ୍କୁ ଡବଲ ପୁରୁଷାର୍ଥର ଫଳସ୍ୱରୂପ ଡବଲ ସୁଯୋଗ ମିଳୁଛି ଏହାର ଫାଇଦା ନିଅ ତେବେ ଏହି ବର୍ଷ କ'ଣ ସବୁ କରିବ ଡବଲ ସେବା କରିବ ମହାଦାନୀ ବରଦାନୀ ହୋଇ ସେବା କରିବ ନା ନିଜେ ମଧ୍ୟ ବାବାଙ୍କ ନିକଟରେ କହିବ ମୋତେ ମଧ୍ୟ ଶକ୍ତି ଦିଅ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ଦିଅ ଆଚ୍ଛା ବହୁତ ଭଲ କଥା ସାହସ ରଖିବାରେ ତ ନମ୍ଘର ନେଇଯାଇଛ ଏବେ ତୀବ୍ର ଭାଗରେ ପୁରୁଷାର୍ଥ କରି ଆଗକୁ ଆଗକୁ ବଢ଼ିଚାଲ ବାବା ଆଜି ବରଦାନ ଦେଉଛନ୍ତି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇ ସର୍ବଦା ଖୁସିରେ ରହୁଥିବା ଏବଂ ଖୁସିର ଦାନ ଦେଉଥିବା ମହାଦାନୀ ହୁଅ ବିସ୍ତାର ସଙ୍ଗମ ଯୁଗରେ ବାପଦାଦା ପିଲାମାନଙ୍କୁ ଖୁସି ରୂପକ ସବୁଠାରୁ ବଡ଼ ସମ୍ପତ୍ତି ଦେଇ ଦେଇଛନ୍ତି ତେଣୁ ପ୍ରତିଦିନ ଅମୃତବେଳାରେ ଖୁସିର ଗୋଟିଏ ଗୋଟିଏ ପଏଣ୍ଟ ମନେ ପକାଅ ଏବଂ ସାରାଦିନ ସେହି ଖୁସିରେ ରୁହ ଏହିଭଳି ଖୁସିରେ ହିଁ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିର ଦାନ ଦେଇ ଚାଲ ଏହା ହିଁ ହେଉଛି ସବୁଠାରୁ ବଡ଼ ମହାଦାନ କାହିଁକିନା ଦୁନିଆରେ ଅନେକ ପ୍ରକାରର ସାଧନ ଥିଲେ ମଧ୍ୟ ଆନ୍ତରିକ ସ୍ୱଚ୍ଚା ଅଭିନାଶୀ ଖୁସି ନାହିଁ ଯେହେତୁ ତୁମମାନଙ୍କ ପାଖରେ ଖୁସିର ଭଣ୍ଡାର ରହିଛି ତେଣୁ ଦାନ ଦେଇ ଚାଲ ଏହା ହିଁ ହେଉଛି ସବୁଠାରୁ ବଡ଼ ଉପହାରନ୍ ଆତ୍ମାମାନଙ୍କର ପରମ କର୍ତ୍ତବ୍ୟ ହେଲା ଉପକାର ଦୟା ଏବଂ କ୍ଷମା ଆଜିର ସ୍ଲୋଗାନ મહાન આત્મા માનંકર પરમ કરતવ્ય હેલા ઉપકાર દયા એવં ક્ષમા ઓમ શાંતિ